ବାହାଘରର ମାହୋଲ ଥିଲା, ସମସ୍ତେ ହସଖୁସି ସହିତ ଘରକୁ ଫେରୁଥିଲେ। ହେଲେ ବାଟରେ ଛକି ବସିଥିଲା ଯମ। ପରବର୍ତ୍ତୀ ସମୟରେ ଦୁର୍ଘଟଣା ଘଟିଥିଲା, ଅନେକ ଆହତ ହୋଇଥିଲେ, ଅନେକ ମୃତ୍ୟୁବରଣ କରିଥିଲେ। ତେବେ ଏ ସବିଶେଷ ଘଟଣା ବିଷୟରେ ଯିଏ ରହିଥିଲେ, ଯିଏକି ପୂର୍ବତନ ରାଜ୍ୟସଭା ସାଂସଦ ରହିଥିଲେ, ଯିଏ ରେଣୁବାଳା ପ୍ରଧାନ, ତାଙ୍କ ପରିବାରଙ୍କର ଜଣଙ୍କର ଇଏ ଭୋଜି ହେଉଥିଲା, ବାହାଘର ହେଉଥିଲା, ତେଣୁ ସମସ୍ତେ ଯାଇଥିଲେ। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ତାଙ୍କ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 3 ଜଣଙ୍କର ଝିଆରୀଙ୍କର ମୃତ୍ୟୁ, ଜଣେ ପୁତୁରା ମଧ୍ୟ ମୃତ୍ୟୁ ବରଣ କରିଛି। ତାଙ୍କ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଇଏ ପୁରା ଘଟଣା ଆପଣ କହୁଥିଲେ କି ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କର ଏ ସମ୍ପର୍କୀୟଙ୍କ ପରିବାରର ବାହାଘର ଥିଲା, କେମିତି କାହାର ବାହାଘର ଥିଲା? ଆମର ରେଣୁବାଳା ପ୍ରଧାନଙ୍କର ଝିଆରୀ, ମୋର ଭାଣିଜୀ ବୋଉ ରେଣୁବାଳା ପ୍ରଧାନ, ମୋ ଉପର ଭଉଣୀ, ବଡ଼ ଭଉଣୀ। ତ ରାତିରେ ସେମାନେ ବାହାଘର ଆଟେଣ୍ଡ କରିବା ପାଇଁ ଆସିଥିଲେ। ବାହାଘର ଆଟେଣ୍ଡ କରି ଫେରିଲା ବେଳେ ତ ଇନ୍ସିଡେଣ୍ଟଟା ଆଗରୁ ଓଆର୍ଏସ୍ଆର୍ଟିସି ବସ ଆସିକି ତାଙ୍କୁ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ଏ ଗାଡ଼ି ପଲଟି ଯାଇଛି। ସେଇଥିରେ ଯେଉଁମାନେ ଥିଲେ ସେଥିରେ ସମସ୍ତେ ହସଖୁସିରେ ଫେରୁଥିଲେ। ବାହାଘର ଥିଲା, ପ୍ରକୃତରେ ଆପଣଙ୍କର କେତେଜଣ ମୃତ୍ୟୁବରଣ କରୁଛନ୍ତି, କ'ଣ କରୁଛନ୍ତି? ସମସ୍ତେ ଆମ ଫ୍ୟାମିଲିର, ଖାଲି ଜଣେ ତାଙ୍କର ବାହାରର ଜଣେ ଅଛି, ବାକି ନହେଲେ ଆମର କିଏ ମାମୁଁଙ୍କ ପୁଅ ଅଛି, କିଏ ଝିଆରୀ ଅଛି, କିଏ ବାଣିଜ୍ୟ ଅଛି, କିଏ ଜ୍ୱାଇଁ ଅଛି, ଆମର ଭାଇ ମାମୁଁଙ୍କ ପୁଅ ଭାଇ ଅଛି। ଏବେ ଯେଉଁ ଝିଅ 3ଟା କହୁଛି, ତାଙ୍କର ସବୁ 3ଟା ଝିଅ ଥିଲା, ତା ବାପା ବି ଏକ୍ସପାୟାର କରିଯାଇଥିଲେ, ବହୁତ କଷ୍ଟରେ ତା ଝିଅକୁ ଏବେ ବାହାଘର କରାଇଥିଲା। ଗୋଟେ ଝିଅ ତା ଉପର ଭଉଣୀ ଯିଏ ଏକ୍ସପାୟାର କରାଯାଇଛି, ସେ ବି ଟିଚର ଥିଲା। ଏବେ ସେମାନେ ଘର କଥା, ସମସ୍ତେ ପରିବାରର ସଦସ୍ୟକୁ ହରାଇଲେ, ନିଜର ରୋଜଗାରିଆ ଲୋକକୁ ମଧ୍ୟ ହରାଇଲେ, ଗୋଟେ ଗୋଟେ ପରିବାର ପାଖାପାଖି 2ରୁ 3 ଅଧିକ ପ୍ରତି ଆହତ ହୋଇଛନ୍ତି। ହଁ, ତାଙ୍କ 2ଟା ଝିଅ ମରିଗଲେ, ତାପରେ ଆମର ଗୋଟେ ଜ୍ୱାଇଁ ଏକ୍ସପାୟାର କରିଯାଇଛି, ତାର ପୁତୁରାମାନେ ଏକ୍ସପାୟାର କରିଯାଇଛନ୍ତି ସମସ୍ତେ। ମୋତେ ହେବ ବୋଲି ଆଶା ରଖା ନେଇଥିଲା, କିନ୍ତୁ ଛୋଟ ଛୋଟ ପିଲାମାନେ ମଧ୍ୟ କାଳ ଜଗନ୍ନାଥଙ୍କର ଇଚ୍ଛା ଯାହା ଥିବ, ସେ କାଳ କରାଳକୁ କିଏ ତ ରୋକିପାରିବନି, ମନୁଷ୍ୟର ଆୟୁଷକୁ କିଏ ତ ରୋକିପାରିବନି। ଯାହାର ଯେତେ ଦିନ ଆୟୁଷ ଅଛି, ପରମାୟୁଷ ସେତିକି ସେ ଆମେ ଆମେ ଖାଲି ଦୁଃଖରେ ଭାଙ୍ଗି ପଡ଼ିବା କଥା କି ରୋଜଗାରକ୍ଷମ ଲୋକମାନେ ଯେଉଁମାନେ ଏକ୍ସପାୟାର କରିଛନ୍ତି, ତାଙ୍କ ପରିବାର ଚଳିବେ କେମିତି, ତାଙ୍କର ଘର ଇଏ କେମିତି ହେବ, ଛୁଆ ପିଲାଙ୍କର ଦେଖଭାଲ କେମିତି ହେବ, ଏସବୁ ଅନ୍ତତଃ ପକ୍ଷେ ଆମେ ଆଶା କରିବା ଏମିତି ଆଉ କାହା ସହିତ ନ ଘଟୁ, କାହା ପରିବାର ସହିତ ଏମିତି ନ ଘଟୁ, ଭଗବାନ ନ କରନ୍ତି, ଏମିତି କେବେ କେଉଁଠି ନ ହଉ, ଭଗବାନ କେବେ ନ କରନ୍ତି। ତାପରେ ମୋର ବି ହେଉଛି ଯେ ଏ ଯେଉଁ ବାହାଘର ଫାହାଘର ହେଲେ ଆମେ ସମସ୍ତେ ଯେଉଁ ଯାଉଛେ, ଏତେ ସଂଖ୍ୟାରେ ଯିବା ବି ଆମେ ବନ୍ଦ କରିବା ଚିନ୍ତା କରିବାକୁ, କିନ୍ତୁ ଏଇଠି ତ ଆମେ ବେଶୀ ଲୋକ ଯାଇନି, 17-18 ଲୋକ ଗୋଟେ ବାହାଘରରେ ସାଧାରଣତଃ ଭାବେ ଯାଉଛନ୍ତି, ବେଶୀ ନାହିଁ। ଗୋଟେ ଆମ ପାଇଁ ସେଇଟା ଗୋଟେ ଭଗବାନଙ୍କର ନିଶ୍ଚୟତା ଥିଲା। ପ୍ରକୃତରେ ଇଏ କିଏ ଜାଣିଥିଲା ଏମିତି ହେବ, କାହିଁକିନା ଯେଉଁଭଳି ଭାବେ କାଳ ଜଗି ରହିଥିଲା ବାଟରେ, ଇଏ ବର୍ତ୍ତମାନ ସମୟରେ ଏଭଳି ଭାବେ ଘଟଣା ଘଟିଲା, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, କିଏ ବର୍ତ୍ତମାନ ସମୟରେ ପରିବାରର ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଗୋଟିଏ ପରିବାରର କାହାର 2ଜଣ, କାହାର 3ଜଣ, କିଏ ଆତ୍ମୀୟକୁ ହରାଇ ବର୍ତ୍ତମାନ ସମସ୍ତେ ଭାଙ୍ଗି ଦେଇ, ତ ମା ଅନ୍ତତଃ ପକ୍ଷେ ଆଶା କରିବା ଏମିତି କେଉଁ ପରିବାର ସହିତ ଘଟୁ, ଏମିତି ଆଉ କେବେ ଘଟଣା ନ ଘଟୁ। କେରଳ ବର୍ଷ ଶୁଭେନ୍ଦୁଙ୍କ ସହିତ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।